ପିଲାମାନେ ଆମେ ଯେଉଁ ନଦୀମାନଙ୍କ ସମ୍ବନ୍ଧରେ ପଢ଼ୁଥିଲୁ, ଗତ କ୍ଲାସ୍ରେ ମୁଁ ତୁମକୁ ଭାରତର ବିଭିନ୍ନ ନଦୀମାନଙ୍କ ବିଷୟରେ ବର୍ଣ୍ଣନା କରିଥିଲି। ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ନର୍ମଦା, ସିନ୍ଧୁ, କାବେରୀ, ତାପ୍ତି, ମହାନଦୀ। ଯଦିଓ ମହାନଦୀ କଥା ସେଠି ମଧ୍ୟ ଟିକେ କହିଥିଲି। ଭାରତର ବିଭିନ୍ନ ବଡ଼ ବଡ଼ ନଦୀ, ସେମାନଙ୍କର ଶାଖା ନଦୀ, ସେମାନଙ୍କର ଉପନଦୀ, ସେମାନଙ୍କର ଉତ୍ପତ୍ତି ସ୍ଥଳ, ସେମାନେ କେଉଁଠାରେ ଯାଇ ପଡ଼ିଛନ୍ତି, ଏ ବିଷୟରେ ତୁମକୁ ମୁଁ ପୁଙ୍ଖାନୁପୁଙ୍ଖ ଭାବେ କହିଥିଲି। ଆଜି ଆସ ପିଲାମାନେ ଆମେ ଶୁଣିବା ଓଡ଼ିଶାର କିଛି ନଦୀମାନଙ୍କ ବିଷୟରେ। ପିଲାମାନେ, ଓଡ଼ିଶାର ସବୁଠୁ ବଡ଼ ନଦୀର ନାମ ତୁମେ କ'ଣ ଜାଣିଛ? ଓଡ଼ିଶାର ସବୁଠୁ ବଡ଼ ନଦୀର ନାମ ହେଉଛି ମହାନଦୀ। ମହାନଦୀ ଓଡ଼ିଶାର ଜୀବନ ବୋଲି ମଧ୍ୟ କହିଲେ କିଛି ଭୁଲ ହେବ ନାହିଁ। ମହାନଦୀ ତୁମର ପିଲାମାନେ ଯଦି ମାନଚିତ୍ରରେ ତୁମେ ଭଲ କିନା ଲକ୍ଷ୍ୟ କରିବ, ତାହେଲେ ଦେଖିବ ଝାରସୁଗୁଡ଼ା, ସମ୍ବଲପୁର, ପରବର୍ତ୍ତୀ ପର୍ଯ୍ୟାୟରେ ତୁମର ବୌଦ୍ଧ, ତାପରେ ଆମର ନୟାଗଡ଼ ଏବଂ ବିଭିନ୍ନ ଜିଲ୍ଲା ଦେଇ ଆସି ଶେଷରେ ସେ ଆମର ପାରାଦୀପ ଠାରେ ଯେଉଁ ବତୀଘର ଅଛି ସେଇଠି ସେ ବଙ୍ଗୋପସାଗରରେ ପଡ଼ିଛି। ସୁଦୀର୍ଘ ଗତିପଥ ମହାନଦୀର, ଏବଂ ଏହି ମହାନଦୀର ପିଲାମାନେ ଅନେକ ଗୁଡ଼ିଏ ଶାଖା ନଦୀ ଅଛି, ଯେଉଁମାନେ କି ଓଡ଼ିଶାର କୃଷି କ୍ଷେତ୍ରରେ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଏବଂ ମହାନଦୀର ବିଭିନ୍ନ ସ୍ଥାନରେ ବହୁତ ବ୍ୟାରେଜ ନିର୍ମାଣ କରାଯାଇଛି। ଏହି ବ୍ୟାରେଜରୁ ଜଳ ସଂରକ୍ଷଣ କରାଯାଇ କୃଷିଜାତ ଅଞ୍ଚଳକୁ ଯେତେବେଳେ ବର୍ଷା ହୁଏ ନାହିଁ, କେନାଲ ସାହାଯ୍ୟରେ ଜଳ ଯୋଗାଇ ଦିଆଯାଇଥାଏ। ଖାଲି ସେତିକି ନୁହେଁ, ମହାନଦୀର ତୁମେ ପିଲାମାନେ ହୀରାକୁଦ ନଦୀବନ୍ଧ ବିଷୟରେ ଶୁଣିଥିବ। ଏହା ଏକ ବହୁମୁଖୀ ପ୍ରକଳ୍ପ। ଏଥିରେ କୃଷି କାର୍ଯ୍ୟ ସହିତ ଆମର ଜଳସେଚନର ମଧ୍ୟ ବନ୍ଦୋବସ୍ତ କରାଯାଉଛି। ପିଲାମାନେ, ମହାନଦୀ ତ ଓଡ଼ିଶାର ସବୁଠାରୁ ବଡ଼ ନଦୀ। ସେମିତି ଆଉ କିଛି ନଦୀ ବିଷୟରେ ତୁମକୁ ମୁଁ ଟିକେ ସୂଚନା ଦେଉଛି। ତୁମେ ବ୍ରାହ୍ମଣୀ ନଦୀର ନାଁ ଶୁଣିଥିବ। ବ୍ରାହ୍ମଣୀ ନଦୀର ତୁମର ପିଲାମାନେ ଅନୁଗୁଳ ଜିଲ୍ଲାର ଯଦି ତୁମେ ଖମାରକୁ ଯିବ, ସେ ପାଖରେ ଗୋଟେ ପିଲାମାନେ ରେଙ୍ଗାଳି ନଦୀବନ୍ଧ ହେଇଛି ଏବଂ ସେଠାରୁ ମଧ୍ୟ ଜଳବିଦ୍ୟୁତ ଶକ୍ତି ସଂଗ୍ରହ କରାଯାଉଛି। ଯେମିତି ହୀରାକୁଦରେ ମୁଁ ତୁମକୁ କହିଲି, ହୀରାକୁଦରେ ଯଦି ତୁମେ ଯିବ ତାହେଲେ ସେଠି ପାୱାର ପ୍ଲାଣ୍ଟ ଅଛି, ଜଳବିଦ୍ୟୁତ କେନ୍ଦ୍ର, ଏବଂ ଜଳକୁ ସେଠି ଉତ୍ସ ଭାବରେ ଗ୍ରହଣ କରି ବିଦ୍ୟୁତ ଶକ୍ତି ସଂଗ୍ରହ କରାଯାଉଛି। ସେହିଭଳି ଆମର ଚିପିଲିମାରେ ମଧ୍ୟ ହେଇଛି। ସେଠି ବ୍ରାହ୍ମଣୀ ନଦୀର ରେଙ୍ଗାଳିଠାରେ ଯେଉଁ ଜଳଭଣ୍ଡାର ନିର୍ମାଣ କରାଯାଇଛି, ସେଥିରେ ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଆଉ ଗୋଟିଏ ନଦୀ ବିଷୟରେ ତୁମକୁ ପିଲାମାନେ ମୁଁ କହୁଛି। ସେ ନଦୀର ନାମ ହେଉଛି ବୈତରଣୀ। ବୈତରଣୀ ନଦୀ ପିଲାମାନେ ତୁମେ ଜାଣିଛ କେଉଁଠୁ ବାହାରିଛି? ଗୋନାସିକା ପର୍ବତରୁ ବୈତରଣୀ ନଦୀ ବାହାରିଛି। ଏବଂ ବ୍ରାହ୍ମଣୀ ଏବଂ ବୈତରଣୀ ଏମାନେ ପରେ ଏକତ୍ରିତ ହୋଇଯାଇଛନ୍ତି। ଏକତ୍ରିତ ହୋଇ ସେମାନେ ଧାମରାଠାରେ, ଭଦ୍ରକ ଜିଲ୍ଲାରେ ତୁମ ପିଲାମାନେ ଧାମରା ଯିବ, ଯେଉଁଠି ବନ୍ଦର ହୋଇଛି, ଧାମରା ପରେ ସେମାନେ କ'ଣ ହେଇଛନ୍ତି ନା ବଙ୍ଗୋପସାଗରରେ ପଡ଼ିଛନ୍ତି। ଏ ଯେଉଁ କହିଲି ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଏସବୁ ଓଡ଼ିଶାର ପ୍ରମୁଖ ନଦୀ। ଆମ ଜିଲ୍ଲାର ଗୋଟେ ନଦୀ ବିଷୟରେ ତୁମମାନଙ୍କୁ ନିଶ୍ଚିତ ଭାବରେ କହିବା। ଆମ ଜିଲ୍ଲାର ସବୁଠାରୁ ବଡ଼ ନଦୀର ନାମ କ'ଣ ନା ବୁଢ଼ାବଳଙ୍ଗ ନଦୀ। ପିଲାମାନେ, ଶିମିଳିପାଳରୁ ଅନେକ ନଦୀ ଉତ୍ପତ୍ତି ଲାଭ କରିଛନ୍ତି। ଏମିତି ବୁଢ଼ାବଳଙ୍ଗ ହୋଇଛି, ଉତ୍ପତ୍ତି ଲାଭ କରିଛି। ସାଳନ୍ଦୀ ନଦୀ ମଧ୍ୟ ଆମର ଶିମିଳିପାଳରୁ ଉତ୍ପତ୍ତି। ସାଳନ୍ଦୀ ନଦୀର ହଦଗଡ଼ଠାରେ ଗୋଟିଏ ବନ୍ଧ କରାଯାଇ ଆମର ଡ୍ୟାମ୍ କରାଯାଇଛି ଏବଂ ସେଠୁ ମଧ୍ୟ ଜଳସେଚନର ବନ୍ଦୋବସ୍ତ କରାଯାଇଛି କେନାଲ ସାହାଯ୍ୟରେ। ଏଇ ଯେଉଁ ବୁଢ଼ାବଳଙ୍ଗ ନଦୀ ପିଲାମାନେ, ଏହାର ଗତିପଥ ଯଦି ଆମେ ଦେଖିବା ତାହେଲେ ମୟୂରଭଞ୍ଜ ଏବଂ ବାଲେଶ୍ୱର ଦେଇକି ଏହା ପ୍ରବାହିତ। ଆମର ବାରିପଦା ସହର ଏହି ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ ଏବଂ ପରେ ତାହା ବାଲେଶ୍ୱର ଜିଲ୍ଲାରେ ଯାଇ ଆମର ଯେଉଁଟାରେ ପିଲାମାନେ ତୁମେ ଯେଉଁ ଚାନ୍ଦିପୁର ଦେଖିବା ପାଇଁ ଯାଅ, ସେ ପାଖରେ ଗୋଟେ ବଳରାମଗଡ଼ି ବୋଲି ଜାଗା ଅଛି, ସେଇଠି ବଙ୍ଗୋପସାଗରରେ ପଡ଼ିଛି। ଓଡ଼ିଶାରେ ପିଲାମାନେ ଆହୁରି ଅନେକ ନଦୀ ଅଛି। ମୁଁ ତୁମକୁ ବର୍ତ୍ତମାନ କେତୋଟି ନଦୀ ବିଷୟରେ କହିଲି? ଆମର ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ବିଷୟରେ ମୁଖ୍ୟତଃ ଆଲୋଚନା କଲି। କିନ୍ତୁ ଆଉ କେତୋଟି ନଦୀର ମଧ୍ୟ ତୁମେ ନାମ ପିଲାମାନେ ଶୁଣ। ଋଷିକୁଲ୍ୟା ନଦୀ ଅଛି, ଇନ୍ଦ୍ରାବତୀ ନଦୀ ପ୍ରବାହିତ ହେଇଛି। ଯେମିତି କହିଥିଲି, ଭଦ୍ରକ ଜିଲ୍ଲାରେ ତ ସାଳନ୍ଦୀ ନଦୀ ସେ ପ୍ରବାହିତ ହେଇଛି। ଏ ସମସ୍ତ ନଦୀର ଯଦି ଆମେ ଠିକ୍ ଭାବରେ ତାକୁ ଜଳସେଚନ
ଏବଂ ବିଦ୍ୟୁତ୍ ଉତ୍ପାଦନ କାର୍ଯ୍ୟରେ ବିନିଯୋଗ କରିପାରିବା, ତାହେଲେ ଆମର ରାଜ୍ୟ ବିଦ୍ୟୁତ୍ ଉତ୍ପାଦନ କ୍ଷେତ୍ରରେ ଆଜି ଯେଭଳି ସ୍ୱୟଂ ସମ୍ପୂର୍ଣ୍ଣ ହୋଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଏକ ବଳକା ରାଜ୍ୟ ଭାବରେ ପରିଣତ ହୋଇପାରିବ। ମୁଁ ତୁମକୁ ପରବର୍ତ୍ତୀ ସମୟରେ କିଛି ଏଇ ନଦୀମାନଙ୍କର କେଉଁଠୁ ଉତ୍ପତ୍ତି ହୋଇଛନ୍ତି, ସେମାନଙ୍କର ଦୈର୍ଘ୍ୟ କେତେ, ସେମାନଙ୍କର ଯେଉଁ ଗତିପଥ ଦେଇକି ସେମାନେ ଯାଇଛନ୍ତି ତା ପାଖରେ କେଉଁ କେଉଁ ସହର ଅବସ୍ଥିତ, କେଉଁ କେଉଁ ପର୍ଯ୍ୟଟନସ୍ଥଳୀ ଅବସ୍ଥିତ, ସେମାନେ କେଉଁଠି ଯାଇକି ସମୁଦ୍ରରେ ମିଶିଛନ୍ତି କିମ୍ବା କେଉଁ ନଦୀ ସହିତ ମିଶିଛନ୍ତି, ଜଣେ ଜଣେ ନଦୀ ଯାଇକି ଆଉ ଗୋଟେ ବଡ଼ ନଦୀରେ ମିଶିଛନ୍ତି, ଯେଉଁଟାକୁ ଆମେ କହି ପିଲାମାନେ କ'ଣ ଉପନଦୀ। ଗୋଟେ ମୁଖ୍ୟ ନଦୀରେ ଯେତେବେଳେ ଆଉ ଗୋଟେ ନଦୀ ଯାଇକି ମିଶେ ତାକୁ ଆମେ ସେ ଦ୍ୱିତୀୟ ନଦୀଟିକୁ ଉପନଦୀ କହି, କିନ୍ତୁ ବଡ଼ ନଦୀରେ ଯେତେବେଳେ ଗୋଟେ ନଦୀ ବାହାରେ ତାକୁ ଶାଖା ନଦୀ କହି। ତେଲ ଏବଂ ଇବ୍ ନଦୀର ନାଁ ଯଦି ତୁମେ ପିଲାମାନେ ଶୁଣିଥିବ, ସେମାନେ ମହାନଦୀର ଉପନଦୀ। କାଠଯୋଡ଼ି ମହାନଦୀର ଏକ ଶାଖା ନଦୀ। ଶାଖା ନଦୀ ମୁଖ୍ୟ ନଦୀରୁ ବାହାରିଥାଏ, ଉପନଦୀ ମୁଖ୍ୟ ନଦୀରେ ଯାଇ ପଡ଼ିଥାଏ। ଠିକ୍ ଅଛି ପିଲାମାନେ, ଆଜି ଟିକେ ଓଡ଼ିଶାର ନଦୀମାନଙ୍କ ବିଷୟରେ ଆମେ ଶୁଣିଲେ। ଏମିତି ପରବର୍ତ୍ତୀ ସମୟରେ ଆଉ କିଛି ନୂତନ ତଥ୍ୟ ସହିତ ମୁଁ ତୁମମାନଙ୍କ ନିକଟରେ ଉପସ୍ଥିତ ହେବି। ମନ ଦେଇ ପଢ଼ିବ। ଧନ୍ୟବାଦ।